ବ୍ରହ୍ମାଣ୍ଡରେ କ'ଣ ଆମେ ଏକା ଅଛେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ଅନେକ ସମୟରେ ଏଲିଏନ୍ସଙ୍କ ଉପସ୍ଥିତିକୁ ନେଇ ବି ବେଶ ରୋଚକ ତଥ୍ୟ ଆସେ। ଏବେ ବୈଜ୍ଞାନିକ ଏମିତି ଗ୍ରହର ସନ୍ଧାନ କରିଛନ୍ତି ଯାହା ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି ଏବଂ ଅରବ କିଲୋମିଟର ଦୂରରେ ରହିଛନ୍ତି। ଏହି ଗ୍ରହମାନେ ମିଳିତ ଭାବେ ଆମ ସୌର ମଣ୍ଡଳର ନିର୍ମାଣ କରୁଛନ୍ତି। ଏବେ ଆମେରିକୀୟ ମହାକାଶ ସଂସ୍ଥା ନାସା ଅନୁସନ୍ଧାନ କରି କହିଛି, ମହାକାଶରେ ପ୍ରାୟ 5000ରୁ ଅଧିକ ଗ୍ରହ ଅଛନ୍ତି। ସେ ନେଇ ଅଧିକ ଗବେଷଣା ଜାରି ରହିଛି। ଅନ୍ତରୀକ୍ଷ ଅନୁସନ୍ଧାନରେ ନାସା ଆଉ ଏକ ନୂଆ ଖୁଲାସା କରିଛି। 65ଟି ନୂତନ ଗ୍ରହ ଆବିଷ୍କାର ସହ ସୌର ମଣ୍ଡଳ ବାହାରେ ତାରାଙ୍କ ଚାରିପାଖରେ 5000ରୁ ଅଧିକ ଗ୍ରହ ଉଲ୍କାପିଣ୍ଡ ଥିବା ନାସା ସ୍ପଷ୍ଟ କରିଛି। ନାସା ଏକ୍ସୋ ପ୍ଲାନେଟ୍ ଆର୍କାଇଭ୍ ଅଧ୍ୟୟନ ପାଇଁ 65ଟି ଗ୍ରହ ଖୋଜିଛି, ଯେଉଁଥିରେ ପାଣି, କ୍ଷୁଦ୍ର ଜୀବ, ଗ୍ୟାସ୍ ଅଥବା ଜୀବନ ଧାରଣ ସମ୍ଭବ ହୋଇପାରେ। କେତେକ ଗ୍ରହ ପୃଥିବୀ ଭଳି ନାସା ଅନୁସାରେ ପ୍ରତ୍ୟେକଟି ଗ୍ରହରେ ଏକ ନୂଆ ଦୁନିଆ ରହିଛି। ମିଳିଥିବା 5000 ଗ୍ରହ ସୃଷ୍ଟି ଓ ବିଶେଷତ୍ୱ ଆଧାରରେ ଅଲଗା ଅଲଗା ଶ୍ରେଣୀଭୁକ୍ତ। ଏଥିରେ ପୃଥିବୀ ଭଳି ଛୋଟ ଓ ପଥର ଗ୍ରହ ରହିଛି। ବୃହସ୍ପତିଠାରୁ କେତେକାଂଶରେ ବଡ଼ ଗ୍ୟାସୀୟ ଗ୍ରହ ଥିବାବେଳେ ତାରାଙ୍କ ପାଖରୁ ପରିକ୍ରମା କରୁଥିବା ବହୁତ ଗରମ ଗ୍ରହ ବି ରହିଥିବା ଜଣାପଡ଼ିଛି। ଏଥିରେ ସୁପର ଆର୍ଥ ଭଳି ଗ୍ରହ ବି ରହିଛି, ଯାହାକି ପୃଥିବୀଠାରୁ ଅନେକାଂଶରେ ବଡ଼ ହୋଇଥିବା ବେଳେ ଏଥିରେ ପଥର ଭରି ରହିଛି। ଆଉ ଆମ ସୌରମଣ୍ଡଳରେ ଥିବା ନେପଚୁନ୍ ଭଳି ମଧ୍ୟ ଅନେକ ମିନି ନେପଚୁନ୍ ରହିଛି। ସୌରମଣ୍ଡଳରେ ହଜାର ହଜାର ଗ୍ରହ ଥିବାବେଳେ ପ୍ରଶ୍ନ ଉଠୁଛି, କ'ଣ ଆମେ ବ୍ରହ୍ମାଣ୍ଡରେ ଏକା ଅଛେ? ଏହାର ଉତ୍ତର ମଧ୍ୟ ହଁ। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ ନିକଟ ଭବିଷ୍ୟତରେ ଅନ୍ତରୀକ୍ଷରେ ଜୀବନ ଧାରଣ କଲା ଭଳି କିଛି ବି ମିଳିପାରେ, କାରଣ ଜୀବନଯାପନ ଉଦ୍ଦେଶ୍ୟରେ ଅନୁସନ୍ଧାନ ବଢ଼ିବା ସହିତ ଅନ୍ୟ ଗ୍ରହକୁ ନେଇ ସମ୍ଭାବନା ବି ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଯାଏ ନୂଆ ଗ୍ରହର ଗଭୀରତାକୁ ମପାଯାଇପାରି ନାହିଁ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।